খোর্ধার বিজেপি নেতা মঙ্গুী জেলা হত্যা মামলা পাঁচ জন অভিযুক্ত গিরফ করে কোর্ট চালাণ করেছে ক্রাইমব্রাঞ্চ অভিযুক্ত হলে দিব্যলোচন গজেন্দ্র সীমাঞ্চল বড়জেলা পপিন কুমার দলসিং রায় চন্দ্রকান্ত প্রধান ও ইস্পাত মহারা ସମସ୍ତେ ଖୋର୍ଦ୍ଧା ଜିଲ୍ଲା ନିରାକରପୁର ପୋଲିସ ଷ୍ଟେସନ୍ ଅଞ୍ଚଳର ବୋଲି ଜଣାପଡ଼ିଛି ସେମାନଙ୍କ ନାମରେ ପୂର୍ବରୁ ଥାନାରେ ଏକାଧିକ ମାମଲା ରହିଛି ତେବେ ଦୁଇ ହଜାର ଷୋହଳ ଅଗଷ୍ଟ ଏକତିରିଶରେ ମଙ୍ଗୁଳିଙ୍କୁ ଅଭିଯୁକ୍ତମାନେ ହତ୍ୟା କରିବାକୁ ଉଦ୍ୟମ କରିଥିଲେ ମଙ୍ଗୁଳିଙ୍କ ଉପରକୁ ପାଞ୍ଚ ରାଉଣ୍ଡ ଗୁଳି ଚଳାଇଥିବା ବେଳେ ତାଙ୍କ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା ସେ ଆହତ ହୋଇଥିଲେ ହେଲେ ଗତ ଏପ୍ରିଲ ଚଉଦ ତାରିଖରେ ପ୍ରଚାରରୁ ଫେରିଥିବା ବେଳେ ମଙ୍ଗୁଳିଙ୍କ ଉପରକୁ ଗୁଳି କରାଯାଇଥିଲା ତେବେ ହତ୍ୟା ଘଟଣାରେ ମାଷ୍ଟର ମାଇଣ୍ଡ ଏବେ ବି ଫେରାର୍ ଅଛି କଥା ଦେଇଥିଲେ ସାତ ଦିନ ଭିତରେ ଆମେ ମଙ୍ଗୁଳିଜେନାଙ୍କର ହତ୍ୟାକାରୀକୁ ଆରେଷ୍ଟ କରିବୁ ଯେ ସେ ସାତ ଦିନ ଯାଇ ମାସେ ଦୁଇ ଦିନ ହେଲା ତଥାପି ଏମାନେ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି ଯାହାକି ସଫଳ ହୋଇନାହାନ୍ତି ଯେଉଁମାନେ ତଦନ୍ତ ହାର ନେଇଛନ୍ତି ସେମାନଙ୍କ ମଧ୍ୟରେ ମୋର କୋଟି କୋଟି ନିବେଦନ ଯେ ପ୍ରକୃତ ଗୁଳି ଗୁଳି କରି ଯେଉଁ ହତ୍ୟା କରିଛି ମଙ୍ଗୁଳି ଜେନାଙ୍କୁ ସେ ଆଶାମୀ କାହାନ୍ତି ଏଇ ଜିନିଷଟା ମୁଁ ବର୍ତ୍ତମାନ ସମସ୍ତଙ୍କ ଆଗରେ ଜନସାଧାରଣଙ୍କ ଆଗରେ ଏବଂ ଏଇ ଯେଉଁ କ୍ରାଇମ୍ବ୍ରାଞ୍ଚକୁ ଅନୁରୋଧ କରୁଛି ପ୍ରକୃତ ହତ୍ୟାକାଣ୍ଡ ଘଟିଥିବା ଲୋକଟି କିଏ ए का प्ररचना सी जो दुर्बत पाच जण धरसेजण सी जान, जान गुळी करून जो कलेजूक सगळे आठ जण खण जायचे